ମୋ ମାମାର ସେ ଇଚ୍ଛା ଥିଲା ନାହିଁ, ତାଙ୍କର ସେ ମୋତେ ଜଣୁ ବୋଲି ଡାକିଲା ତ କେମିତି କୁହନ୍ତୁ ଡକ୍ଟର ମୋ ମାମା କେମିତି ଅଛି? ହାଉ ପେସେନ୍ସ ମିଷ୍ଟର ଜଗନ୍ନାଥ, ହାଉ ପେସେନ୍ସ। ଦେଖନ୍ତୁ ଆପଣଙ୍କ ମା ଏବେ କୁମାରୀ, କିଛି ବି କହିହେଉନି, ସବୁ ଡକ୍ଟରଙ୍କର ସବୁ ଚେଷ୍ଟା ବିଫଳ ହେଇସାରିଲା। ଆପଣ ଯେତେ ଟଙ୍କା ଦରକାର ମୁଁ ଦେବି, କୁହନ୍ତୁ ମୁଁ ଆପଣଙ୍କୁ ବ୍ଲଡ଼ ଚେକ୍ ଧର ଦେଉଛି, ଆପଣ ଯେତେ ଟଙ୍କା କରିବେ ଭରି ନେଇପାରିବେ। ହେଲେ ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ ମାମାକୁ। ଟଙ୍କା ଖର୍ଚ୍ଚ କଲେ ଲୋକ ବନ୍ଦ ହୋଇଯାଇପାରେ, କିନ୍ତୁ ଟଙ୍କା ଖର୍ଚ୍ଚ କଲେ କେହି କେବେ ତା ଆୟୁଷ କିଣିପାରନ୍ତି। ତା ଛଡ଼ା ସତ କଥାଟା ଆପଣଙ୍କୁ ଲୁଚେଇ କିଛି ଲାଭ ନାହିଁ, ସତ କଥାଟା ହେଉଛି ଆପଣଙ୍କ ମା ବଞ୍ଚିବା ବହୁତ କଷ୍ଟ।
ତମ ମାମା କେବେ ବି ଭଲ ହେବେ। ଯୋଉ ଅର୍ଥ ପ୍ରତିପତି ଭୋଳରେ ନିଜକୁ ଭଗବାନ ବୋଲି ଭାବି ନେଇଛ ସେଇ ଅହଙ୍କାରୀକୁ ମାରିଦେ। କିନ୍ତୁ ବାବା ଏ ଅହଙ୍କାରକୁ ମୁଁ ମାରିବି କେମିତି? ତମର ସମସ୍ତ ସମ୍ପତ୍ତି ଦାନ କରିଦେଇ ମୋ ପରି ଭିକାରୀ ହେଇଯାଅ। କିନ୍ତୁ ବାବା ଅହଙ୍କାର ଉଚିତ ଅର୍ଥରେ ନୁହଁ। ଭିକ ମଗା ପଇସାରେ ତମ ମାମାଙ୍କର ଚିକିତ୍ସା କଲେ ତମ ମାମା ନିଶ୍ଚୟ ଭଲ ହେଇଛି। ହେଲେ ବାବା ମୁଁ ଭିକାରୀ ହେଇ ସେଇ ଗୋଟାଏ ବାଟ, ଗୋଟାଏ ଟଙ୍କା ବି ନିଜ ପାଖରେ ରଖିବ ନାହିଁ। ସମସ୍ତ ସମ୍ପତ୍ତି ଦାନ କରିଦେବ ନିଜ ଲୋକଙ୍କୁ ନୁହଁ, ଅନାଥାଶ୍ରମ ବୃଦ୍ଧାଶ୍ରମ ଦୁଃଖୀ ଦରିଦ୍ର ବିକଳାଙ୍ଗ ନିରାଶ୍ରୟ ଏଇମାନଙ୍କୁ ତମର ସମସ୍ତ ସମ୍ପତ୍ତି ଦାନ କରିଦେଇ ତମେ ମୋ ପରି ଭିକାରୀ ହେଇ ଭିକ ମାଗିବ। ମୁଁ ଯାହା କହିଲି କରିପାରିବ? ତମର ସମସ୍ତ ସମ୍ପତ୍ତି ଦାନ କରି ତମେ ମୋ ପରି ଭିକାରୀ ହେଇ ଭିକ ମାଗିପାରିବ? ମୁଁ ଜାଣେ ତମେ କେବେ ପାରିବ, କାରଣ ତମ ମନ ଭିତରେ ଏବେ ବି ଅହଙ୍କାର ରୁଚି ରହିଛି। ଯାହା ମନ ଭିତରେ ଲୋଭ ମାୟା ଅହଙ୍କାର ଭରି ରହିଥାଏ ଭଗବାନ ତା ଡାକ କେବେ ବି ଶୁଣନ୍ତି ନି। ବେଟା ମୁଁ ମୋ ମାମାକୁ ନିଶ୍ଚୟ ଭଲ କରିବି। ମୋ ମାମା ପାଇଁ ମୁଁ ଭିକ ମାଗିବି। ତମେ ଦେଇଥିବା ଶହେ ଟଙ୍କାଟା ଖର୍ଚ୍ଚ ନ କରିବ ସାଇତି ରଖିଛି, କାହିଁକି ଜାଣିଛ? ଏଥିରେ ଅହଙ୍କାର ବାସ୍ନା ଭରି ରହିଛି। ଏ ଟଙ୍କାଟା ତମେ ନିଅ, ଏ ଟଙ୍କାଟା ତମ ପରି ଭିକାରୀକୁ ମୋର ପ୍ରଥମ ଭିକ। ଆଉ ସବୁବେଳେ ଗୋଟାଏ କଥା ମନେ ରଖିବ, କୋଉଠି ତମେ ପରିଚୟ ଦେବନି, ତମେ କିଏ, କାହିଁକି ଭିକ ମାଗୁଛ, କାହା ପାଇଁ ଭିକ ମାଗୁଛ। ଯୋଉଦିନ ତମେ ସତ କଥାଟା କହିଦବ ସେଇଦିନ ତମ ମାମା ମରିଯିବେ। ଆଜିଠୁ ତମ ପରିଚୟ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।